ହ୍ୟାଲୋ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ମେଘା ଧାରାବାହିକ ତୋରି ପାଇଁ ତୋ ପାଇଁ। ଆପଣମାନେ ଜାଣିଥିବେ ଚିକି ଏବେ ସାବିତ୍ରୀ ବ୍ରତ କରିଛି। ଚିକିର ଜେଜେମା କହୁଛନ୍ତି ରୁହିକୁ କହୁଛନ୍ତି କି ନେ ମା ତୁ ତୋ ମଥାରେ ସିନ୍ଦୁର ଲଗା, ଆଉ ନିଜ ମଥାରେ ସିନ୍ଦୁର ଲଗେଇକି ସିନ୍ଦୁର ବିଧିଟିକୁ ପୁରା କର। ତାପରେ କହୁଛି କି ତୁ ଆଜିଠାରୁ ସମସ୍ତଙ୍କୁ ରାମର ପରିଚୟ ଦେ। ଆଉ ରୁହି ଖୁସି ହେଇ ସେଇ ସିନ୍ଦୁରଟିକୁ ନେଇକି ନିଜ ମଥାରେ ଯେତେବେଳେ ଲଗାଇବାକୁ ଯାଏ, ସେତେବେଳେ ଚିକି ଆସିକି ତା ହାତକୁ ଜୋର କରିକି ଧରେ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚିକି ଓ ରୁହିକୁ ଦେଖୁଥାନ୍ତି ସେହି ଜାଗାରେ। ତାପରେ ରୁହି ରାଗିଯାଇ କହୁଛି ଚିକିକୁ, ତୋର ଇଏ କି ପ୍ରକାର ଅଭଦ୍ରାମି କରୁଛୁ ଚିକି ତୁ। ତାପରେ କିଛି ସମୟ ପରେ ଚିକି କହୁଛି, ଅଭଦ୍ରାମି ମୁଁ ନୁହେଁ ତୁ କରୁଛୁ ଚିକି, ତୁ ମୋ ସିନ୍ଦୁରକୁ ଚୋରେଇ ନେଇକି। ତାପରେ ଚିକି ରାଗିଯାଇ ରୁହିକୁ କହୁଛି, ଏ ସିନ୍ଦୁର ଉପରେ କେବଳ ମୋର ଅଧିକାର ଅଛି, ଆଉ କାହାର ବି ନୁହେଁ। ତାପରେ ରୁହି ପୁରା ତାକୁ ରାଗିକି ଅନେଇଥାଏ। ତାପରେ ଚିକି କହୁଛି, ତୁ ମୋ ସିନ୍ଦୁରକୁ ଚୋରେଇ ନେଇଛୁ। ତାପରେ ଚିକି ରୁହିକି କହୁଛି, ତତେ କ'ଣ ଲାଗିଲା ତୁ ମୋ ସିନ୍ଦୁରକୁ ଚୋରେଇ ନେଇ ମୋ ଇଂଲିଶ ମିଡ଼ିୟମକୁ ମୋ ଠାରୁ ଛଡ଼େଇ ନେଇଯିବୁ। ତାପରେ ରାମର ଜେଜେମା ଚିକିକି କହୁଛି, ତୁ କଥା କହିବାର ସୀମା ଟପି ଯାଉଛୁ। ତାପରେ ଚିକି କହୁଛି, ନାଇଁ ଜେଜେମା, ଆଜି ଯାଏଁ ମୁଁ ସବୁବେଳେ ମୋ ସୀମା ଭିତରେ ହିଁ ଥିଲି, ଆଉ ଆଜି ବି ମୋ ସୀମା ଭିତରେ ଅଛି। ଏମିତି ଚିକି ତା ଜେଜେମାକୁ କହୁଛି। ତାପରେ ଚିକି ରାଗିଯାଇ ରାମର ଜେଜେମାକୁ କହୁଛି, ଆପଣଙ୍କର ଏମିତିକା ସବୁ କାମ ଦେଖିକି ମୋତେ ଆପଣଙ୍କର ଏମିତି ସବୁ କାମ ଦେଖିକି ମୋତେ ଲାଗୁଛି ଆପଣ ହିଁ ସବୁ ସୀମା ପାର କରିସାରିଲେଣି। ତାପରେ ଚିକି ରାମର ଜେଜେମାକୁ କହୁଛି, ନାତୁଣୀ ପ୍ରେମରେ ଆପଣ ଏମିତି ଅନ୍ଧ ହେଇଗଲେଣି ଯେ କେଉଁଟା କରିବା ଆପଣଙ୍କ ପାଇଁ ଭୁଲ ଆଉ କେଉଁଟା କରିବା ଆପଣଙ୍କ ପାଇଁ ଠିକ୍, ଏସବୁ ଆପଣ ଭୁଲିଗଲେଣି। ତାପରେ ରାମର ଜେଜେମା ଚିକିକୁ ଆଶ୍ଚର୍ଯ୍ୟ ହୋଇକି ବା ରାଗିକି ଚାହିଁଛି। ଆଗକୁ ଏପିସୋଡ଼ ଦେଖିବାକୁ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।